ଡ୍ରଗ୍ସ କାରବାରର ହବ୍ ପାଲଟିଛି ଓଡ଼ିଶା। ଉପାନ୍ତଠୁ ଆରମ୍ଭ କରି ସହର ଚାରିଆଡ଼େ ମାଫିଆ ରାଜ। ବିଭିନ୍ନ ଜିଲ୍ଲାରେ ଚେର ଲମ୍ବାଇଛନ୍ତି ମାଫିଆ। ରାଜ୍ୟରେ ଖୁଲମଖୁଲା ଚାଲିଛି ବେପାର, ଦୈନିକ କୋଟି କୋଟି ଟଙ୍କାର କାରବାର। 24 ଘଣ୍ଟାରେ କେବଳ ପୁରୀରୁ ପାଖାପାଖି 1 କିଲୋ ବ୍ରାଉନ୍ ସୁଗର ଜବତ। ଗତକାଲି ଚନ୍ଦନପୁର ଥାନା ପୋଲିସ 273 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ବେଳେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା। ସେହିପରି ଆଜି କୁମ୍ଭାରପଡ଼ା ଅଞ୍ଚଳରୁ ପୋଲିସ 257 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ବେଳେ 5 ଜଣଙ୍କୁ ଗିରଫ କରିଛି। ଖାସ୍ କରି ଯୁବପିଢ଼ିମାନେ କାରବାର ଚଳାଉଥିବା ଜଣାପଡ଼ିଛି। ସେପଟେ କାକଟପୁର ସୋମନାଥପୁର ଛକରୁ 298 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଥିବା ବେଳେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ଧଳାଜହର ଆସୁଥିବା ବେଳେ ବିଭିନ୍ନ ଜିଲ୍ଲାକୁ କରାଯାଉଥିଲା ସପ୍ଲାଏ। ବାଲେଶ୍ୱରରୁ ଜଳେଶ୍ୱର, ଜଳେଶ୍ୱରରୁ କାକଟପୁରକୁ ଆସୁଥିଲା ଡ୍ରଗ୍ସ। ମାଫିଆମାନେ ଏହାକୁ କୋଟି କୋଟି ଟଙ୍କାରେ ବିକି ମାଲେମାଲ ହେଉଥିଲେ। ପ୍ରଶ୍ନ ଉଠୁଛି, ପ୍ରକୃତ ମାଫିଆଙ୍କ ପାଖରେ କାହିଁକି ପହଞ୍ଚିପାରୁନି ଅବକାରୀ ବିଭାଗ? କେବଳ ଚାଲାଣକାରୀଙ୍କୁ ବାନ୍ଧିବା ପରେ କାମ ସାରି ଦେଉଛି ଅବକାରୀ ବିଭାଗ। ରାଜ୍ୟରେ ଅବାଧରେ କାରବାର ଚାଲିଥିବା ବେଳେ ବାଟବଣା ହେଉଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।